କୋଭିଡ୍ ପରିଚାଳନା ତ୍ରୁଟି ପରେ ଟିକାକରଣରେ ଭୁଲ, ଟିକା ନେଇନଥିଲେ ମଧ୍ୟ ଆସୁଛି ଏସ୍ଏମ୍ଏସ୍। ସଫଳତାର ସହ ଟିକାଦାନ ହୋଇଥିବା କହୁଛନ୍ତି ସରକାର। ଦେଖନ୍ତୁ, ଏ ହେଉଛି ସେହି ଏସ୍ଏମ୍ଏସ୍ ଯେଉଁଥିରେ ସ୍ପଷ୍ଟ ଭାବେ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ନାଁରେ ଆସିଛି ଏସ୍ଏମ୍ଏସ୍। କୃଷ୍ଣଚନ୍ଦ୍ରଙ୍କୁ କିଏ ଟିକା ଦେଲେ ତା ନାଁ ବି ଲେଖା ହୋଇଛି। ସଫଳତାର ସହ ଆପଣ ଟିକା ନେଲେ ବୋଲି କୁହାଯାଇଛି। କୃଷ୍ଣଚନ୍ଦ୍ର ହେଉଛନ୍ତି ଆନ୍ଦୋଳନରତ ପାରାମେଡିକାଲ କର୍ମଚାରୀ, ଯିଏକି କାର୍ଯ୍ୟରୁ ନିବୃତ୍ତ ହେବା ପରେ ଲୋୟର ପିଏମ୍ଜିରେ ଆନ୍ଦୋଳନରେ ବସିଛନ୍ତି। ତାଙ୍କ ପାଖକୁ ଫୋନ୍ ଆସିଥିଲେ ମଧ୍ୟ ସେ ଟିକା ନେଇନଥିଲେ, କିନ୍ତୁ ପରେ ଏଭଳି ଏସ୍ଏମ୍ଏସ୍ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କରୋନା କାର୍ଯ୍ୟବେଳେ ଧୋକା ପରେ ପୁଣି ଟିକାକରଣକୁ ନେଇ ସରକାର ଆଉ ଏକ ଧୋକା ଦେଇଥିବା କହିଛନ୍ତି ଆନ୍ଦୋଳନରତ ପାରାମେଡିକାଲ କର୍ମଚାରୀ ଓଏନ୍ଏମ୍। ହେଡ୍କ୍ୱାର୍ଟରରୁ ଫୋନ୍ ଆସିଲା ଯେ ଆପଣ ଟିକା ନେବ, ଯେହେତୁ ଆମେ ଧାରଣାରେ ଥିଲୁ ଆମେ କହିଲୁ ଆମେ ଏବେ ଯାଇପାରିବୁ ନାହିଁ ଟିକା ନେବା ପାଇଁକା। ତା ପରଦିନ ଇଭିନିଂରେ ମେସେଜ୍ ଆସିଲା ଯେ ଆପଣ ଟିକା ନେଇଯାଇଛନ୍ତି, ଫାଷ୍ଟ ଟିକା, କୋଭିଡ଼ର ଫାଷ୍ଟ ଟିକା ସଫଳତାର ସହ ନେଇଯାଇଛନ୍ତି। ଆଉ ଦୁଇ ଜଣଙ୍କର ସହିତ ହେଇଛି ଯେ ସେମାନେ ଆସିନାହାନ୍ତି। ମୁଁ ଯେତିକି ଜାଣିଛି, ମୁଁ ଯେତିକି କାମ କରିଛି, ସିଷ୍ଟମ୍ରେ ଏଣ୍ଟ୍ରି କଲେ ହିଁ ଆସିବ, ମନକୁ ମନ ସିଷ୍ଟମ୍ରେ ନାଁ ଆସିବନି ନା। ମନୁମନ ମୋ ନାଁ ଆସିବ କି ତପସ୍ୱିନୀ ବେହେରା ଟିକା ନେଇଗଲା ସିଷ୍ଟମ୍ ଲେଖିଦେବ କି, ଏମିତି ମେସେଜ୍ ଛାଡ଼ିଦେବ ସିଷ୍ଟମ୍। ଗଭର୍ଣ୍ଣମେଣ୍ଟ ଦେଉଛି ଆମେ ନେବୁ, କିନ୍ତୁ ଯଦି ଆମେ ଆମ ଜୀବନ ପ୍ରତି ଭୟ ଥାନ୍ତା ଆମେ ଟୋଟାଲି କୋଭିଡ଼କୁ ଆସିନଥାନ୍ତୁ। ଟିକା ତ ଦୂରର କଥା, ଆମେ ଘରେ ଥାନ୍ତୁ। କୋୱିନ୍ ପୋର୍ଟାଲରେ ମଝିରେ ମଝିରେ ଟେକ୍ନିକାଲ ପ୍ରୋବ୍ଲେମ୍ ଦେଖାଦେଉଥିବାରୁ ଏପରି ଭୁଲ ମେସେଜ୍ ଚାଲିଯାଇଛି। ଦୁଇ ତିନି ଜଣଙ୍କୁ ଏମିତି ମେସେଜ୍ ଚାଲିଯାଇଥିବା ସେ କହିଛନ୍ତି। ଯେଉଁମାନଙ୍କୁ ଏମିତି ମେସେଜ୍ ଚାଲିଯାଇଛି ସେମାନଙ୍କୁ ଡାକି ଆମେ ପରେ ଟିକା ଦେବୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ। ସେ ଆମର ଯେଉଁଟା କୋୱିନ୍ ପୋର୍ଟାଲ ଅଛି ତାର ମଝି ମଝିରେ ଟେକ୍ନିକାଲ ପ୍ରୋବ୍ଲେମ୍ ହେଉଛି, ସେ ସର୍ଭର ସ୍ଲୋ ହେଇଯାଉଛି, ବେଳେବେଳେ ରଙ୍ଗ ମେସେଜ୍ ବି ଜଣେ ଦୁଇ ଜଣ ପାଖକୁ ଯାଇଛି, ବେଶୀ ଯାଇନି। ବେଳେବେଳେ ବେନିଫିସିଆରୀ ଯେତିକି ଆମର ଆମେ ଆପ୍ରୁଭ୍ କରୁଛୁ ତା ବି ଠିକ୍ ଭାବେ ଦେଖାଉନି, କିନ୍ତୁ ସେଗୁଡ଼ାକ ବିଶେଷ କିଛି ଆମକୁ ଅସୁବିଧା ହେଉନି। ଆମର ଯେଉଁଟା ନଜରକୁ ଆସୁଛି ସେମାନଙ୍କୁ ଆମେ ପୁଣି ଡାକି ଟିକାକରଣ କରିଦେଉଛୁ। ସେଇଟା ଯେଉଁମାନେ ଟିକା ନେଇନାହାନ୍ତି ସେମାନଙ୍କୁ ପୁଣି ରିସିଡ୍ୟୁଲ କରାଯାଉଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 68,743 ଜଣଙ୍କୁ ଟିକାକରଣ କରାଯାଇଛି। ବୁଧବାର ରାଜ୍ୟରେ 93 ସେସନରେ 7,946 ଜଣଙ୍କୁ ଟିକାକରଣ କରାଯାଇଛି, ଯାହା 99%। ଭୁବନେଶ୍ୱରରେ 17 ସେସନ 1674 ଜଣଙ୍କୁ ଟିକାକରଣ ହୋଇଛି, ଯାହା 108%। ଭୁବନେଶ୍ୱରରେ ମୋଟ 5,849 ଜଣଙ୍କୁ ଟିକାକରଣ କରାଯାଇଛି। ଗତକାଲି କେଉଁଠି ବି ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନି। ଟିକା ଆମ ପାଖରେ ମହଜୁଦ ଅଛି, କଣ୍ଟିନ୍ୟୁଅସ୍ଲି ଟିକାକରଣ ଚାଲୁ ରହିବ, ଭୁବନେଶ୍ୱରରେ ବି ଟିକାକରଣ ଚାଲୁ ରହିଛି। ତେଣୁକରି ଆମେ ଭାବୁଛୁ ଆଜି ବହୁତ ଭଲ ଆମର ଏଚିଭମେଣ୍ଟ ହେବ, ଆମେ ଆଜି ବହୁତ କଭର କରିବୁ ଆମର ସ୍ୱାସ୍ଥ୍ୟକର୍ମୀଙ୍କୁ। ତାପରେ ନେକ୍ସଟ ପର୍ଯ୍ୟାୟ କଥା ଆମେ ମାଇକ୍ରୋ ପ୍ଲାନ୍ ବର୍ତ୍ତମାନ କରୁଛୁ, କେତେ ସେସନ ହେବ 25 ପରେ ସେଇଟା ନୂଆ ସେସନ କେଉଁଠି କେତେ ହେବ ସେଇଟା ପୁଣି ଆଉଥରେ ଫାଇନାଲ ହେବ। ଯେଉଁଭଳି ଲୋକମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି, ସରକାରଙ୍କ ଲକ୍ଷ୍ୟ 100% ପୂରଣ ହେବ ବୋଲି କହିଛନ୍ତି। ଆସନ୍ତା ସପ୍ତାହରେ କୋଭ୍ୟାକ୍ସିନ୍ର ଅଧିକ ଡୋଜ୍ ପହଞ୍ଚିବ। ପ୍ରଥମ ପର୍ଯ୍ୟାୟରେ ପଞ୍ଜୀକୃତ ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରୁ 3,38,000 ମଧ୍ୟରୁ 1,92,555 ଜଣଙ୍କୁ ଟିକା ଦିଆଯିବ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।